ଆମେ ଏଇଥିପାଇଁ ଗର୍ବ ଅନୁଭବ କରୁଛୁ କି ଆମେ ହେଲୁ ଓଡ଼ିଆ, ଆମର ଭାଷା ମଧ୍ୟ ଓଡ଼ିଆ ଏବଂ ଆମର ଚାରିଜଣ ସବୁ ମଧ୍ୟ ଓଡ଼ିଆରେ ଯାଉଛି। ତେଣୁକରି ଆମେ ଏଥିପାଇଁ ବହୁତ ଗର୍ବ ମଧ୍ୟ ଅନୁଭବ କରୁଛୁ। 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ଦେଶ ସ୍ୱତନ୍ତ୍ର ଓଡ଼ିଆ ଆମ ରାଜ୍ୟ ସ୍ୱତନ୍ତ୍ର ଓଡ଼ିଆ ଭାବରେ ପରିଚିତ ହୋଇଥିଲା। ଏହି ଦିନଟିକୁ ମନେ ରଖିବା ପାଇଁ ଆମେ ଭାରତ କାହିଁକି ସମଗ୍ର ବିଶ୍ୱ ମଧ୍ୟ ଜାଣେ। ଏବେ ସେଭଳି ଏକ ମହାନ ପ୍ରଦେଶର ଆମେ ଅଧିବାସୀ ଭାବରେ ନାଗରିକ ଭାବରେ ନିଜକୁ ଗୌରବାନ୍ୱିତ ମନେ କରିବା ଏବଂ ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରାକୁ ସମୃଦ୍ଧ କରିବା ସହିତ ଆମ ଉପରେ ନ୍ୟସ୍ତ ଥିବା ଯେଉଁ ଛୋଟିଆ ଦାୟିତ୍ୱଟିଏ ଅଛି ଯେ ଆମେ ସେଥିପାଇଁ ବର୍ଷ ତମାମ ପ୍ରୟାସ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏହି ପ୍ରଥମ ଦିନରେ ମଧ୍ୟ ମୁଁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆମେ ଜାଣିଛେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ଅନୁଷ୍ଠାନ ହେଉଛି ପଞ୍ଚାୟତରାଜ ହାଇସ୍କୁଲ କାନପୁରା। ତାର ଆମେ ହେଉଛେ ବିନ୍ଧାଣୀ।